ତାଙ୍କୁ ମୋଦିଙ୍କ ବଡ଼ ଗିଫ୍ଟ। ଆସନ୍ତାକାଲିଠୁ ବନ୍ଦେ ଭାରତ ଯୁଗର ଶୁଭାରମ୍ଭ। ଆଉ ମାତ୍ର ଦିନକର ଅପେକ୍ଷା, ଆସନ୍ତାକାଲି ରାଜ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀ ହାୱଡ଼ା ମଧ୍ୟରେ ଦୌଡ଼ିବ ଏହି ସେମି ହାଇ ସ୍ପିଡ୍ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ସେଥିପାଇଁ ପୁରୀ ରେଳ ଷ୍ଟେସନରେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ। ଷ୍ଟେସନକୁ ସଜାଯିବା ସହ ରେଳ ଟ୍ରାକକୁ ରଙ୍ଗ କରାଯାଇଛି। ବନ୍ଦେ ଭାରତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୁରୀ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ ଦିନ 12:53ରେ ଭିଡ଼ିଓ କନଫରେନ୍ସିଂରେ ଫ୍ଲାଗ୍ ଅଫ୍ କରି ବନ୍ଦେ ଭାରତ ଏକ୍ସପ୍ରେସ୍ର ଉଦ୍ଘାଟନ କରିବେ ମୋଦି। ପୁରୀ ଓ କଟକ ରେଳ ଷ୍ଟେସନର ରିଡେଭଲପମେଣ୍ଟ, ବିଛୁପାଲି ଝରତ୍ରଭା ନୂଆ ରେଳ ଲାଇନ୍ ସଂଯୋଗୀକରଣର ଉଦ୍ଘାଟନ କରିବେ ପିଏମ୍। ସମ୍ବଲପୁର ଟିଟିଲାଗଡ଼ ଡବଲ ଲାଇନ୍, ଅନୁଗୁଳ ସୁକିନ୍ଦା ନୂଆ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗା ତୃତୀୟ ଲାଇନ୍, ରାଜ୍ୟର ରେଳ ଲାଇନ୍ରେ 100 ଶତକଡ଼ା ବୈଦ୍ୟୁତିକ ଉପଯୋଗ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପିଏମ୍ ମୋଦି। हम लोग का प्लान है वंदे भारत को यहाँ से फ्लैग ऑफ होगी। ये उड़ीसा की पहली वंदे भारत ट्रेन है, तो जो लोगों का एक्साइटमेंट है, हम लोग उस तरह से तैयारी कर रहे हैं कि जैसे लोगों का एक्साइटमेंट है वो हमारा यहाँ रिफ्लेक्ट होना चाहिए। बहुत सारे उड़ीसा के सब लोगों को बहुत ही खुशी का एक माहौल है, और हम सब लोग बहुत सारे स्टेशनों पर साथ साथ एक प्रोग्राम कर रहे हैं, सब जगह दिखाया जाएगा। ପୂର୍ବତଟ ରେଳବାଇ ପକ୍ଷରୁ ରେଳ ବୋର୍ଡକୁ ଦିଆଯାଇଥିବା ପ୍ରସ୍ତାବ ଅନୁସାରେ ଗୁରୁବାରକୁ ଛାଡ଼ି ସପ୍ତାହରେ 6 ଦିନ ଚଳାଚଳ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସକାଳ 6:10ରେ ହାଓଡ଼ାରୁ ବାହାରି ଦିନ 12:25ରେ ପୁରୀରେ ପହଞ୍ଚିବ ଟ୍ରେନ୍। ପରେ ଅପରାହ୍ନ 1:50ରେ ପୁରୀରୁ ଛାଡ଼ିବା ସହ ସନ୍ଧ୍ୟା 8:30ରେ ହାଓଡ଼ାରେ ପହଞ୍ଚିବ। ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଯାଜପୁର ରୋଡ୍, ଭଦ୍ରକ, ବାଲେଶ୍ୱର ଓ ଖଡ଼ଗପୁର ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ ଏହି ଟ୍ରେନ୍। ତେବେ ଏହି ଟ୍ରେନ୍ ଚଳାଚଳ ହେଲେ ହାଓଡ଼ା ଓ ପୁରୀ ମଧ୍ୟରେ 2 ଘଣ୍ଟା କମିବ ବ୍ୟବଧାନ। मुझे बहुत अच्छा लगा कि श्री हमारे प्रधान नरेंद्र मोदी वो हमें इस प्रधान वर्चुअल से इस पूरी में उद्बोधन करेगा, तो ये मेरे लिए बहुत सौभाग्य है, मतलब बहुत अच्छी बात है बेसिकली। और आने वाली पीढ़ी में और भी वंदे भारत आएगा, जैसे कश्मीर से वहाँ लेकर और भी काफ़ी सारे जगह पे, तो ये एक बेस्ट रेलवे कनेक्टेड है, मतलब हमारे इंडियन रेलवे पे। और हमें उम्मीद है कि इस पे इससे बहुत ज़्यादा बहुत फायदा होगा हमारी देश के लिए। ଚେନ୍ନାଇର ପେରାମ୍ବୁର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ରହିଛି 16 କୋଚ୍। ଏହା ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିପାରିବ। ସେପଟେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଥିରେ ଲାଗିଛି ଅଟୋମେଟେଡ୍ କ୍ଲୋଜିଂ ଡୋର। ପ୍ରତି କୋଚ୍ରେ 4 ଲେଖାଏଁ ଏମର୍ଜେନ୍ସି ୱିଣ୍ଡୋ ଓ 4 ଲେଖାଏଁ ସିସିଟିଭି କ୍ୟାମେରା ଖଞ୍ଜା ଯାଇଛି। ସବୁ ଶ୍ରେଣୀର ଯାତ୍ରୀଙ୍କ ପାଇଁ ରିକ୍ଲାଇନର ସିଟ୍ ବ୍ୟବସ୍ଥା ଥିବାବେଳେ ଏକ୍ଜିକ୍ୟୁଟିଭ୍ ଶ୍ରେଣୀ ପାଇଁ 180 ଡିଗ୍ରୀ ବୁଲି ପାରୁଥିବା ସିଟ୍ ରହିଛି। ଟ୍ରେନ୍ରେ ରହିଛି ବାୟୋ ଭାକ୍ୟୁମ୍ ଟଏଲେଟ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଆସୁଛି, ଏହାଦ୍ୱାରା ପୁରୀକି ବହୁତ ଲୋକ ଆସିବେ। ଇଏ ଟ୍ରେନ୍ ପ୍ରତି ବି ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ବି ସ୍ୱାଗତ କରୁଛୁ ମୋଦିଜୀଙ୍କର ଇଏ କାର୍ଯ୍ୟକ୍ରମକୁ। ଏ ଟ୍ରେନ୍ ଯେଉଁ ସ୍ୱଦେଶୀ ଜ୍ଞାନକୌଶଳରେ ଏତେ ଅତ୍ୟାଧୁନିକ ଟ୍ରେନ୍ଟି ଆମର ଆସୁଛି ୱେଷ୍ଟବେଙ୍ଗଲରୁ ପୁରୀ, ଏହାଦ୍ୱାରା ଲୋକଙ୍କର ସମୟ ବି ବଞ୍ଚିବ, 2 ଘଣ୍ଟା କମ୍ ଲାଗୁଛି ଆସିବା ପାଇଁ। ଆଉ ଦିନକେ 4 ଥର ବି ଯିବା ଆସିବା କରୁଛି ହାଉଡ଼ାରୁ ପୁରୀ। ଗୋଟେ ଲୋକ ଏମର୍ଜେନ୍ସି ଯଦି ତା'ର କାମ ଥିବ, ସେ ଯାଇକରି ବି ସେଇ ଗାଡ଼ିରେ ତା'ପର ଗାଡ଼ିରେ ଫେରିପାରିବ। 2014ରେ ମୋଦି ସରକାର କେନ୍ଦ୍ରରେ କ୍ଷମତାସୀନ ହେବା ପୂର୍ବରୁ ଓଡ଼ିଶାକୁ ରେଳବାଇରେ କ'ଣ ଦିଆଯାଉଥିଲା, ଓ 2014 ପରେ ମୋଦି ସରକାରରେ 9 ବର୍ଷ ସମୟରେ ପାଇଥିବା ଅନୁଦାନ ହିଁ ଓଡ଼ିଶା ପ୍ରତି ଥିବା ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତା ପ୍ରତିପାଦିତ କରୁଛି। 2014 ପୂର୍ବରୁ ବାର୍ଷିକ ହାରାହାରି ମିଳୁଥିଲା 838 କୋଟି। 2014 ପରେ ବିଗତ 9 ବର୍ଷରେ ମିଳିଛି 51,237 କୋଟି। କେବଳ 2023ରେ ରେଳବାଇ କ୍ଷେତ୍ରରେ 10,012 କୋଟିର ଅନୁଦାନ ହାସଲ କରିଛି ଓଡ଼ିଶା। 2014 ପୂର୍ବରୁ ବାର୍ଷିକ ମାତ୍ର 10 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉଥିବା ବେଳେ 2014 ପରେ ବାର୍ଷିକ 24 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉଛି। 2014 ପୂର୍ବରୁ ବର୍ଷକୁ 14 କିଲୋମିଟର ଲାଇନ୍ ଦୋହରୀକରଣ ହେଉଥିବା ବେଳେ ଏହା ବର୍ଷକୁ ଏବେ 117 କିଲୋମିଟରରେ ପହଞ୍ଚି ସାରିଛି। 2014 ପୂର୍ବରୁ ବାର୍ଷିକ 35 କିଲୋମିଟର ବିଦ୍ୟୁତକରଣ ହେଉଥିବା ବେଳେ 2014 ପରେ ବାର୍ଷିକ 1301 କିଲୋମିଟର ବିଦ୍ୟୁତକରଣ କରାଯାଉଛି। ସେହିପରି ଭୁବନେଶ୍ୱରରେ 397.58 କୋଟି, କଟକରେ 303 କୋଟି ଓ ପୁରୀରେ 162 କୋଟି ଟଙ୍କା ବିଶ୍ୱସ୍ତରୀୟ ଷ୍ଟେସନ ନିର୍ମାଣ ପାଇଁ ବ୍ୟୟ ଅଟକଳ କରାଯାଇଛି। ଖାଲି ସେତିକି ନୁହେଁ,
नुआ लाइन काम हेउ कि वन स्टेशन वन प्रोडक्ट लॉन्च सबुथिरे मोदी सरकार ओडिसा को जथेष्ट देइछंती तेनु आसंता काली पीएम मोदी वंदे भारत एक्सप्रेस को सबुज पताका देखाइबा को एबे समस्तक अपेक्षा पुरीरु प्रदर्शन महांती अर्गस न्यूज़।